ଚିକିତ୍ସାରୁ ଆଶ୍ୱସ୍ତି, ମାଗଣାରେ ଫିଜିଓଥେରାପି ଚିକିତ୍ସା, ଉପଶମ ହେଉଛନ୍ତି ରୋଗୀ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଲୋକେ। ବ୍ୟୟବହୁଳ ଫିଜିଓଥେରାପି ଚିକିତ୍ସାରୁ ଜଗତସିଂହପୁରବାସୀଙ୍କୁ ମିଳିଲା ଆଶ୍ୱସ୍ତି, କାରଣ ଜଗତସିଂହପୁରବାସୀଙ୍କର ବହୁଦିନର ଦାବିକୁ ପୂରଣ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟ ଚିକିତ୍ସାଳୟରେ ଫିଜିଓଥେରାପି ସେଣ୍ଟର ଖୋଲାଯାଇଥିବା ବେଳେ ସ୍ନାୟୁଜନିତ ରୋଗୀଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯାଉଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଜିଲ୍ଲାବାସୀ। ଏଠି ମୁଁ ଆସିକି 6 ମାସ ହେଲା ଟ୍ରିଟମେଣ୍ଟ ହେଉଛି, ଏଠି ମୋର ବହୁତ କିଛି ରିକଭରି ହେଲାଣି। ଯେମିତିକି ମୁଁ ଟୋଟାଲ ବେଡ୍ରୁ ଉଠି ପାରୁନଥିଲି, ମୋର ହାତ ବି କାମ କରୁନଥିଲା, ବର୍ତ୍ତମାନ ମୁଁ ନିଜେ ଉଠି ବସୁଛି, ହ୍ୱିଲ୍ ଚେୟାରକୁ ଯାଉଛି, ହ୍ୱିଲ୍ ଚେୟାରରୁ ନିଜେ ଓହ୍ଲଉଛି। ଏଥିପାଇଁ ମୁଁ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିବି, କାରଣ ଏହା ଏକ ବହୁତ ଭଲ ଅନୁଷ୍ଠାନ ଖୋଲିଛନ୍ତି, ଯେଉଁଥିପାଇଁ କି ଆମମାନଙ୍କ ପରି ଗରିବ ପେସେଣ୍ଟମାନେ ମାଗଣାରେ ଫିଜିଓଥେରାପିର ଉପଲବ୍ଧ ସୁବିଧା ପାଉଛନ୍ତି। ଆମ ଜିଲ୍ଲାରେ ଯାହା ହେଉ ଏମିତି ଫିଜିଓଥେରାପି ମୁଁ ବି ଜାଣିନଥିଲି, ଯେତେବେଳେ ମୁଁ ସୂଚନା ପାଇଲି କି ଆମର ଜଗତସିଂହପୁର ଫିଜିଓଥେରାପି ଖୋଲା ହେଇଛି, ମୋତେ ବହୁତ ଖୁସି ଲାଗିଲା। ମାନେ କଟକ ଏମ୍ସ ଯିବାକୁ ପଡ଼ୁନି, ଆମେ ଏ ଯାହା ହେଉ ଜିଲ୍ଲାରେ ଆମେ କରିପାରୁଛୁ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଣାମକୁ ଜଣାଉଛି ପ୍ରତ୍ୟେକ, ବହୁତ ତାଙ୍କ ପାଖରେ ଆମେ ଯାହା ହେଉ ଏତିକି କରିଛନ୍ତି, ଆମେ ବହୁତ ବହୁତ ଅଶେଷ ଧନ୍ୟବାଦ ସାର୍ଙ୍କୁ। ଫିଜିଓଥେରାପି ଚିକିତ୍ସା ଏକ ବ୍ୟୟବହୁଳ ଚିକିତ୍ସା ହୋଇଥିବା ବେଳେ ପୂର୍ବରୁ ବହୁ ଖର୍ଚ୍ଚାନ୍ତର ଶିକାର ହେଉଥିଲେ ରୋଗୀ, ଆଉ ବିଭିନ୍ନ ସମୟରେ ଅର୍ଥ ଅଭାବରୁ ଦେଶୀ ଉପାୟ ଅବଲମ୍ବନ କରୁଥିଲେ, ଆଉ ଏବେ ମାଗଣା ଚିକିତ୍ସା ସୁବିଧା ମିଳିବା ପରେ ଉପଶମ ହେଉଛନ୍ତି ରୋଗୀ। ହେଲେ ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ଅଧିକ ଯନ୍ତ୍ରପାତିର ଆବଶ୍ୟକତା ରହିଥିବା କହିଛନ୍ତି ଡାକ୍ତର। ଓଡ଼ିଶା ସରକାର ଏଇଟା ତାଙ୍କ ଇନୋଭେଟିଭ ଆଇଡ଼ିଆ, ଏଇଟା ସେମାନେ ଏଇଟା କରିଥିବାରୁ ଯେଉଁ ଆଉ ପୁରା ଫ୍ରି ସର୍ଭିସ୍ ଏଠି ଦିଆହେଉଛି, ତେଣୁ ବହୁତ ଲୋକ ଯେଉଁମାନେ ଖର୍ଚ୍ଚାନ୍ତ ହେଉଥିଲେ, ଗରିବ ଲୋକ ଯାଇପାରୁନଥିଲେ, ସେମାନେ ଏବେ ମାଗଣାରେ ଉପଲବ୍ଧ ପାଇପାରୁଛନ୍ତି। ଏଠି ମଧ୍ୟ ସମସ୍ତେ ଆପଣମାନେ ବୁଝିଲେ ପେସେଣ୍ଟମାନେ ବହୁତ ସାଟିସ୍ଫାଏଡ଼୍ ହେଉଛନ୍ତି। ଏମ୍ଏସ୍ରୁ ଆସିଛନ୍ତି ଏବଂ ମଧ୍ୟ ଓଲ୍ଟପୁରୁ ଆସି ମଧ୍ୟ ଏଠି ବହୁତ ଚିକିତ୍ସା ସକ୍ସେସ୍ ହେଉଛନ୍ତି। ଏଠି ପେସେଣ୍ଟ ଉପରେ ଡିପେଣ୍ଡ କରେ କେତେ ଜଣ ଆସିବେ, ସେ ଅନୁସାରେ ଆମେ ସେ ସିଫ୍ଟ ୱାଇଜ୍ ଆମେ କରୁଛୁ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଫିଜିଓଥେରାପି ସେଣ୍ଟର ଖୋଲିବା ପରେ ବହୁ ରୋଗୀ ଉପଶମ ହେଉଛନ୍ତି। ଜଗତସିଂହପୁରରୁ ଦୀପ୍ତି ମହାନ୍ତିଙ୍କ ରିପୋର୍ଟ, ନଦୀଘୋଷ ଟିଭି।